ଖାଇବା ମଟନ ପିଇବା ମଦ ଟଙ୍କା 500ରେ ମୁଣ୍ଡକୁ ବିକିବା ଆମ ରାଜ୍ୟ ଗରିବ ରାଜ୍ୟ ଓଡ଼ିଶା। ନାହିଁ ନାହିଁରେ ଚାଲୁଛି ଶିକ୍ଷା ବ୍ୟବସ୍ଥା। 100 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ମାତ୍ର ଶିକ୍ଷକ, 10,000 ଲୋକଙ୍କ ପାଇଁ ଜଣେ ଡାକ୍ତର। ଅଧିକ ଶିକ୍ଷକ ଏବଂ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରା କରିବାକୁ ଆମ ଓଡ଼ିଶା ସରକାରଙ୍କ ପାଖରେ ଅର୍ଥ ନାହିଁ। ହେଲେ ଜଣେ ସଚିବଙ୍କ ପାଇଁ କିଭଳି ସୁବିଧା ଦିଆଯାଉଛି ଟିକିଏ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଆପଣମାନଙ୍କ ଟିକସ ପଇସାକୁ କିଭଳି ଅପବ୍ୟବହାର କରୁଛନ୍ତି ଦାୟିତ୍ୱହୀନ ରାଜ୍ୟ ସରକାର। 5T ସଚିବ ଭିକେ ପାଣ୍ଡିଆନଙ୍କ ସୁରକ୍ଷାରେ 74 ପୋଲିସ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି ଅଧିକ ସୁରକ୍ଷା। ସାରା ଭାରତ ବର୍ଷରେ ବି କୌଣସି ରାଜ୍ୟର ଜଣେ ସଚିବ ପଛରେ ଏତେ ପରିମାଣର ପୋଲିସ କର୍ମଚାରୀ ମୁତୟନ ପ୍ରଥମ ଘଟଣା। ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ତାଙ୍କ ସୁରକ୍ଷାରେ ପୋଲିସ ନାହାନ୍ତି। ଅନ୍ୟ ବିଭାଗର ଯେଉଁ ସଚିବ ଅଛନ୍ତି ତାଙ୍କ ପାଖରେ ବି ପୋଲିସ ନାହାନ୍ତି। ହେଲେ ଏ ବାବୁଙ୍କ ଗସ୍ତ ଖର୍ଚ୍ଚ ମାସିକ 30,000 ଥିଲାବେଳେ ଧଳା ପୋଷାକ ପିନ୍ଧା କଳା ପାହାଡ଼ଙ୍କର କାହିଁକି 3 କୋଟି ପାର ହୋଇଯାଉଛି? ପ୍ରତ୍ୟେକ ଓଡ଼ିଆବାସୀ ଭାରି ସାହସୀ ପ୍ରଶ୍ନ କରିବା ନିହାତି ଆବଶ୍ୟକ। କାରଣ ଆପଣମାନେ ହିଁ ତା'ର ଟିକସଦାତା। ଆଜି ବି ଉପାନ୍ତ ଇଲାକାରେ ଜନନୀ ଯନ୍ତ୍ରଣାରେ ଛଟପଟ ହୋଇ ଅନେକ ମା ଜୀବନ ହାରୁଥିବା ବେଳେ ଆମ୍ବୁଲାନ୍ସ ଗଡ଼ିବା ପାଇଁ ଭଲ ରାସ୍ତା ଖଣ୍ଡିଏ ବି ନାହିଁ। ବାଧ୍ୟ ହୋଇ ଖଟିଆରେ ବୁହା ହୋଇ ଯାଉଛନ୍ତି। ଗୋଟିଏ ସରକାର ବାରମ୍ବାର ଓଡ଼ିଶାରେ ରହି ଆସୁଥିବା ବେଳେ ଏ ପର୍ଯ୍ୟନ୍ତ ଅନେକ ସମସ୍ୟା ଦୂର ହୋଇପାରିଲା ନାହିଁ। ତାହେଲେ କେତେ ବର୍ଷ କ୍ଷମତାକୁ ଆସିଲେ ଏ ସରକାର ଛୋଟ ମୋଟ ସମସ୍ୟାର ସମାଧାନ କରିପାରିବେ? ଆପଣ ଟିକିଏ ଚିନ୍ତା କରନ୍ତୁ ତ। ଆମ ରାଜ୍ୟ ଗରିବ ରାଜ୍ୟ କୁହାଯାଉଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁଠି ରେଡ୍ ହେଲେ ବି କୋଟି କୋଟି ଟଙ୍କା ଅମାପ ସମ୍ପତ୍ତି ଠାବ ହେବାର ପରିଲକ୍ଷିତ କରାଯାଉଛି। ଏଇଠୁ ଅନୁମାନ ଲଗାନ୍ତୁ ଗରିବ କେଉଁମାନେ? କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଦିନ ଦିପହରେ ଲୁଟ୍ ହେଉଛି। ପ୍ରଶାସନ ଜାଣିପାରୁନାହାନ୍ତି। ଏଠି ନେତା ମାଲାମାଲ, ଜନତା ବେହାଲ। ପାଠ ପଢ଼ି ନାହିଁ ଚାକିରି, ଖଟିବା ଚାଲ ହୋ ଦାଦନ। ନିର୍ବାଚନ ବେଳେ ଗାଁକୁ ଫେରିବା, ପ୍ରଚାର କରିବା ଜୟ ହୋ ମୁଖିଆ ନବୀନ। ଖାଇବା ମଟନ ପିଇବା ମଦ ଟଙ୍କା 500ରେ ମୁଣ୍ଡକୁ ବିକିବା, ନୀଳ ଗାମୁଛା ବେକରେ ପକେଇ ନାରା ଲଗେଇବା ବିଜେଡ଼ି ଜିନ୍ଦାବାଦ। ଏଠି ମାଆକୁ ନ ମିଳୁ ସମ୍ମାନ, ମାତୃଭାଷାକୁ କରୁଛନ୍ତି ଅପମାନ। କାନ୍ତ କବି ହେଲେ କଣ୍ଠ କବି ଶୁଣି ଗଦଗଦ ଆମ ମୁଖିଆ ନବୀନ। ତାଙ୍କର ଖାଲି ଜିତିବା ଦରକାର ନିର୍ବାଚନ। କିଛି ଯାଏସ ନାହିଁ ଗରିବ ହୁଅନ୍ତୁ ହିନିମାନ, ମରନ୍ତୁ ପଛକେ ବିଦେଶରେ ଖଟି ଦାଦନ। ନା କ'ଣ ଦର୍ଶକ ବନ୍ଧୁ, ମୁଁ କିଛି ଭୁଲ କହିଦେଲି କି? ନା ଠିକ୍ କହିଛି? ବିଚାର ଆପଣଙ୍କର। ରହିଲି ନମସ୍କାର।